ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସଫଳ ଅସ୍ତ୍ରୋପଚାର ପରେ ନୂଆ ଜୀବନ ପାଇଲେ 1 ବର୍ଷର ଶିଶୁ ହେମଲତା। ଖେଳୁଥିବା ବେଳେ ଏକ ବଡ଼ ଆତମଞ୍ଜି ଗିଳି ଦେଇଥିଲା ହେମଲତା। ଏହାପରେ ଯନ୍ତ୍ରଣାରେ ଛଟପଟ ହେଉଥିଲା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଥିଲା, ଖାଇପିଇ ପାରୁନଥିଲା ହେମଲତା। ବିଭିନ୍ନ ହସ୍ପିଟାଲକୁ ଯାଇ ନିରାଶ ହୋଇ ଫେରିବା ପରେ ଶେଷରେ ହେମଲତାକୁ ନେଇ ସମ୍ ଅଲ୍ଟିମେଟ୍ରେ ପହଞ୍ଚିଥିଲେ ପରିବାର। ସେଠାରେ ଡାକ୍ତର ରାଧାମାଧବ ସାହୁ ସଫଳ ଅସ୍ତ୍ରୋପଚାର କରି ଶିଶୁଟିକୁ ନୂଆ ଜୀବନ ଦେଇଛନ୍ତି, ଆଉ ଏହାପରେ ହେମଲତାର ପରିବାରରେ ଖୁସିର ଲହରୀ। ଅପରେସନ ଟେବୁଲରେ ମାତ୍ର 1 ବର୍ଷର ଶିଶୁ ହେମଲତା ଯାଦବ ଫୁସ୍ଫୁସ୍ରେ ଅଟକିଥିଲା ଆତମଞ୍ଜି। ଜୀବନ ସହ ସଂଗ୍ରାମ କରି ଶେଷରେ ପରିବାର ଲୋକ ପହଞ୍ଚିଥିଲେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ। ଶିଶୁଟିର ଅସ୍ତ୍ରୋପଚାର କରାଗଲା। ଫୁସ୍ଫୁସ୍ରେ ଆତମଞ୍ଜି ରହିଥିବା ବେଳେ ଏହାକୁ ସଫଳତାର ସହ ଅସ୍ତ୍ରୋପଚାର କରି ବାହାର କରିଥିଲେ ଡାକ୍ତର ରାଧାମାଧବ ସାହୁ। ଏବେ ମନରେ ପ୍ରଶ୍ନ ଆସେ, ବର୍ଷକର ପିଲାଟି ଆତମଞ୍ଜି ଖାଇଲା କେମିତି? ବରଗଡ଼ ଅତାବିରାର ଚନ୍ଦ୍ରକାନ୍ତିଙ୍କ ନାତୁଣୀ ହେମଲତା ଗତ 29 ଅକ୍ଟୋବର ନିଜ ଭଉଣୀ ପାଖରେ ଖେଳୁଥିବା ସମୟରେ ଏକ ବଡ଼ ଆତମଞ୍ଜିକୁ ଗିଳି ଦେଇଥିଲା। ଏହାପରେ ପିଲାଟିର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥିଲା, ଠିକ୍ରେ ଖାଇ ପିଇ ପାରୁନଥିଲା ଏଇ 1 ବର୍ଷର ହେମଲତା। ଜୀବନ ମରଣ ସହ ସଂଗ୍ରାମ କରୁଥିଲା ହେମଲତା। ପରିବାର ଲୋକେ ହେମଲତାକୁ ବରଗଡ଼, ବୁର୍ଲା, କଟକ ବଡ଼ ମେଡିକାଲ ଓ ଏମ୍ସରେ ଦେଖାଇ ଅସ୍ତ୍ରୋପଚାର ପାଇଁ ଅନୁରୋଧ କରିଥିଲେ ମଧ୍ୟ ତାହା ହୋଇପାରିନଥିଲା। ଶେଷରେ ନିରାଶ ହୋଇ ସେମାନେ ସମ୍ ଅଲ୍ଟିମେଟ୍ର ଦ୍ୱାରସ୍ଥ ହୋଇଥିଲେ। ସମ୍ ଅଲ୍ଟିମେଟ୍ ଡାକ୍ତର ରାଧାମାଧବ ସାହୁ ସଫଳତାର ସହ ଅସ୍ତ୍ରୋପଚାର କରି ଶିଶୁଟିକୁ ନୂଆ ଜୀବନ ଦେଇଛନ୍ତି। 30 ତାରିଖରେ ସେଇଟା ପଶିଲା, 10 ତାରିଖ ପର୍ଯ୍ୟନ୍ତ କେହି ବି ତାକୁ ଛୁଇଁଲେନି, ବଟ୍ କିଛି ନ କଲେ ପିଲାଟା ବି ମରିଯିବ। ତ ଏତେ ଡିଫିକଲ୍ଟ ସିଚୁଏସନ୍ରେ ବି ଆମେ ସେ ପିଲାଟାକୁ ନେଲୁ, ଆଉ ଇମିଡ଼ିଏଟଲି ତାଛୁଟ କି ଭଗବାନଙ୍କ କୃପା ପାଇଁ କିଛି ବି ସେଇଟା ହେଲାନି। ଏଣ୍ଡୋସ୍କୋପିକାଲି ତାକୁ ବାହାର କଲୁ, ପିଲା ବର୍ତ୍ତମାନ ବିଲକୁଲ ଠିକ୍ ଅଛି, ତା'ର 2ଟା ଲଙ୍ଗସ୍ ବିଲକୁଲ ଖୋଲିଯାଇଛି, ସେ ନିଶ୍ୱାସ ନେଉଛି ଆଉ ସେ ପୁରା ନର୍ମାଲ ହେଇକି ଘରକୁ ଯିବ ଗୋଟେ ଦିନ ଭିତରେ। ନିଜର ନାତୁଣୀକୁ ନୂଆ ଜୀବନ ଦେଇଥିବାରୁ ଡାକ୍ତର ଓ ସମ୍ ଅଲ୍ଟିମେଟ୍ ମେଡିକେୟାରକୁ ବେଶ୍ ପ୍ରଶଂସା କରିଛନ୍ତି ହେମଲତାର ଆଈ ଚନ୍ଦ୍ରକାନ୍ତି। ହେମଲତାକୁ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ପହଞ୍ଚାଇବାକୁ ସହଯୋଗ କରିଥିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ସଫଳ ଅପରେସନ୍ ପରେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା ହେଉଥିବା କୁନି ପିଲାଟି ଏବେ ସୁସ୍ଥ ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୁଁ ଜୀବନରେ ତାଙ୍କୁ କେବେ ଭୁଲି ପାରିବିନି। ମୁଁ ଭାବୁଥିଲି ମୋ ନାତୁଣୀ ସରିଗଲା ବୋଲି, ଯେତେ ବଞ୍ଚିଛି ଏ ହସ୍ପିଟାଲ ମୁଁ ଜୀବନରେ ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି, ଯିଏ ଭୁଲୁ ନ ଭୁଲୁ। ଆଉ ୟାଙ୍କଠୁ ସେ ଯେଉଁ ସାର୍ ଅଛନ୍ତି ସେ ସାର୍ଙ୍କୁ ବହୁତ ବେଶୀ ଧନ୍ୟବାଦ ଦେଉଛି, ଆଉ ସ୍ନେହାଙ୍ଗିନୀ ଛୁରିଆକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ଦେହରୁ ମୋ ପିଲାଟା ବଞ୍ଚିଯାଇଛି। ଅତ୍ୟାଧୁନିକ ଯନ୍ତ୍ର ଓ ସରଞ୍ଜାମ ସହ ଚିକିତ୍ସା ସେବା ଓ ବିରଳ ଅପରେସନ୍ ସହ ଅଭିଜ୍ଞ ଡାକ୍ତରଙ୍କ ପାଇଁ ସମ୍ ଅଲ୍ଟିମେଟ୍ ମେଡିକେୟାର କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ରୋଗୀଙ୍କ ପାଇଁ ଆଜି ବିଶ୍ୱାସ ଭାଜନ ହୋଇପାରିଛି। ବର୍ଷକର ଶିଶୁ ହେମଲତାଙ୍କ ଭଳି ଅନେକ ରୋଗୀ ଅନେକ ଚିକିତ୍ସାଳୟରୁ ବିଫଳ ହୋଇ ସମ୍ ଅଲ୍ଟିମେଟ୍କୁ ଆସି ସୁସ୍ଥ ହୋଇ ଫେରିବାର ନଜିର ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁବନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।